ଆରେ ବାପରେ ବାପରେ, ମୁଁ ବହୁ ଇଲେକ୍ସନ୍ ଲଢ଼ିଲାଣି, 50 ବର୍ଷ ହେଲା ବହୁ ଇଲେକ୍ସନ୍ ଯାଇଛି। ଗୋଟେ ଗୋଟେ ଭୋଟରକୁ 5000 ବିଜେଡ଼ି ଦେଇଛି। ବିଜେଡ଼ି ଆଗ ବିଜେଡ଼ି କହେ 62ଟା ଏମ୍ ଏଲ୍ ଏ, 12ଟା ମନ୍ତ୍ରୀ, 8ଟା ଜିଲ୍ଲା ଏମ୍ ପି ପଡ଼ି ରହିଛନ୍ତି, ମାସ ହେଲାଣି। ପ୍ରଧାନ ମାନିବାକୁ ପଡ଼ିବ। ପଇସା ଖର୍ଚ୍ଚ। ହଁ, ଧର୍ମେନ୍ଦ୍ର ବି କରୁଛି। ତାଙ୍କର 5000। କିନ୍ତୁ ନବୀନ ବାବୁଙ୍କ ଆଗରେ ଧର୍ମେନ୍ଦ୍ର ନୁହଁ। ତାଙ୍କର 5000, ତାଙ୍କର କେତେ? ଆଙ୍କର 3000। ଇଏ 3000 ଲେଖା ଦେଇଛନ୍ତି ଭୋଟର ଗୋଟା ବିଜେପି, ସେ 5000 ଲେଖା ଦେଇଛନ୍ତି। କଂଗ୍ରେସ ଓଲଟ ଭିକ ମାଗୁଛେ, ଆମକୁ ଦିଅ, ଭୋଟ ଦିଅ, ଆଉ ଆଉ ଆମକୁ ଦିଅ। ଆପଣ ବୁଲିକି ଆଇଲେ, କ'ଣ ସ୍ଥିତି ଦେଖୁଛନ୍ତି? ସ୍ଥିତି ମୁଁ ଯାହା ଦେଖିଲି, ଯେତେ ପଇସା ଖର୍ଚ୍ଚ ହେଇଗଲାଣି, କ'ଣ କହିହେବ କହି ହେଉନି। କାରଣ ଧର୍ମେନ୍ଦ୍ର ବି ଟକରା ଦେଉଛି। ଆଜି ବି ଧର୍ମେନ୍ଦ୍ର ବୁଲୁଛି। କାଲି ନବୀନ ବାବୁଙ୍କର ତିନିଟା ମିଟିଂ ଥିଲା, ସେ ତିନିଟା ଜାଗାରେ ମୁଁ ଭାଷଣ ଦେଇଛି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଶରତ ପଟ୍ଟନାୟକର ମୋର ଭାଷଣ ଦେଇଥିଲୁ ପଦ୍ମପୁର, 5-7 ହଜାର ଲୋକ। ଗୋଟେ ଲୋକ ଆମେ ଭଡ଼ାରେ ଆଣିନୁ। କାଲି ନବୀନ ବାବୁଙ୍କର ଗାଡ଼ି ମଟର, ଇଲେକ୍ସନ୍ କମିଶନ କ'ଣ ଦେଖୁଥିଲା? କାଲି ବୁହାଇକିରି, ଖାଇବାକୁ ଦେଇକିରି, ମଦ ଦେଇକିରି, ପଇସା ଦେଇକିରି କାଲି ନବୀନ ବାବୁ ଭାଷଣ ଦେଇଥିଲେ। ଦୁଃଖଦାୟକ ଘଟଣା। ଇଲେକ୍ସନଟାକୁ ଏତେ ଇମ୍ପୋର୍ଟାଣ୍ଟ ଦେବା ଲଢ଼େଇ ଉଚିତ କ'ଣ ନୁହଁ। ହେଉଛି?